Hello everyone, welcome to Odia GK Hub. Odia GK ହବ୍‌ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। 10 ତାରିଖରେ OSSC ଆଗରେ ଆନ୍ଦୋଳନ କରି ପିଲାମାନେ ନିରାଶ ହେଲା ପରେ ଆସିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ। କ'ଣ ପାଇଁ? କାରଣ ବର୍ତ୍ତମାନ ରାଜ୍ୟରେ ସରକାର ଅଛି ବିଜେପିର ଏବଂ ନିର୍ବାଚନ ସମୟରେ ବିଜେପି କହିଥିଲା ଯେ ଆମେ ଏବେ ଅଫିସର ରାଜ ଶେଷ କରିବୁ ଏବଂ ଲୋକଙ୍କ ଦ୍ୱାରା ନିର୍ବାଚିତ ନେତାମାନେ ହିଁ ସରକାର ଚଲେଇବେ। ତ ସେଇ ପ୍ରଶ୍ନର ଉତ୍ତର ପଚାରିବା ପାଇଁ ପିଲା ଯାଇଥିଲେ। ଯଦି ବର୍ତ୍ତମାନ ଲୋକଙ୍କ ଦ୍ୱାରା ବଛାଇଥିବା ନେତା ସରକାର ଚଲାଉଛନ୍ତି, ତାହେଲେ ଆମ ଉତ୍ତର ଦିଅନ୍ତୁ, ଆମେ କିପରି ଭାବରେ ପରୀକ୍ଷାରେ ଏତେ ମାର୍କ ରଖିଛୁ ଜାଣିପାରିଲୁନି ଏବଂ ଯେଉଁ ପିଲାମାନେ ନିଜ କ୍ୟାରିୟରରେ ବହୁତ କମ୍ ମାର୍କ ରଖିଥିଲେ, ସେମାନେ କ୍ୱାଲିଫାଏ ହେଇଗଲେ। ଠିକ୍ ଅଛି, ତ ବର୍ତ୍ତମାନ ସେଇ ଦିନର ଘଟଣାକ୍ରମେ ଯେଉଁ ପିଲାମାନେ ଯାଇଥିଲେ, ସେଠି ସେକ୍ରେଟାରୀଙ୍କୁ ଦେଖା କରିଥିଲେ। ସେଠି ଯିଏ ବିଜେପିର ରାଜ୍ୟ ସେକ୍ରେଟାରୀ ଅଛନ୍ତି, ସିଏ କହିଥିଲେ କି ଆପଣ ବର୍ତ୍ତମାନ ତ ଆମ ରାଜ୍ୟ ସଭାପତି ନାହାନ୍ତି, ଆପଣ 12 ତାରିଖ ଦିନ ଆସନ୍ତୁ, ରାଜ୍ୟ ସଭାପତିଙ୍କ ସହ ମିଟିଂ ହେବ, ଦେନ୍ ତାପରେ ଯାହା ଅପଡ଼େଟ୍ ହେବ ସେଇ ବିଷୟରେ ଆଗାମୀ ସମୟରେ ଆମେ ସରକାରକୁ ଜଣାଇବୁ, ଯାହା ପଦକ୍ଷେପ ହେବ ତାହା ଜଣାଯିବ। ତ ବର୍ତ୍ତମାନ ଆଜିର ମୁଦ୍ଦାର ଅଛି କ'ଣ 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 ପିଲାମାନେ ଦାବି ନେଇ ଯାଉଛନ୍ତି, ମୁଖ୍ୟ ଦାବି ଆପଣ ପ୍ରଥମେ ଜାଣିଥାନ୍ତୁ ଏବଂ ଏଇସବୁ ଯେଉଁ ମୁଖ୍ୟ ଦାବି ଆଜି ମୁଁ ଆପଣଙ୍କୁ କହିବି, ଆ ପରେ କ'ଣ କ'ଣ ଦାବି ସରକାର ମାନିବେ ବା ଦଳର ଦ୍ୱାରା ଚାପ ପକାଯିବ ସରକାର ଉପରେ ରାଜି ହେବା ପାଇଁ ଏବଂ କେଉଁ ସବୁ ଦାବି ଇଗ୍ନୋର ହେଇଯିବ, ସେଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗାମୀ ସମୟରେ ଭିଡ଼ିଓ କରି ବତେଇଦେବି। କିନ୍ତୁ ଆଜିର ଯେଉଁ ଭିଡ଼ିଓର ମୁଖ୍ୟ ପ୍ରସଙ୍ଗ ରହିବ, ମୁଖ୍ୟ ଦାବି ସବୁ କ'ଣ ଅଛି, ରାଜ୍ୟ ସଭାପତିଙ୍କୁ ଦେଖା କରିବା ଆଗରୁ ପିଲାଙ୍କ ମୁଖ୍ୟ ଦାବି ସବୁ କ'ଣ ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ ଦାବି ଅଛି ପିଲାଙ୍କ ଭିତରେ ରି ଏକ୍ଜାମ୍। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଯେଉଁ କରପ୍ସନ୍ର ଯେଉଁ ଗୋଟେ ଖବର ଆସିଛି, ଯାହାକୁ ବର୍ତ୍ତମାନ ପିଲା ଗୋଟେ ଜିଦ୍ରେ ଅଟଳ ଅଛନ୍ତି କି ଆଉ ଥରେ ପୁନଃ ପରୀକ୍ଷା ଆଉ ଅଫଲାଇନ୍ରେ ପୁରା ଏକ୍ଜାମିନେସନ୍ ପ୍ରୋସେସ୍କୁ ବର୍ତ୍ତମାନ କ୍ୟାନସଲ୍ କରାଯାଉ, ଆଉ ଥରେ ଫର୍ମ ବାହାରୁ କିମ୍ବା ଯେଉଁ ପିଲା ଫର୍ମ ପକାଇଛନ୍ତି, ସେଇ ପିଲାଙ୍କୁ ଆଉ ଥରେ ସୁଯୋଗ ମିଳୁ, ପୁନଃ ପରୀକ୍ଷା ହଉ। ଆଉ ଥରେ ଫର୍ମ ବାହାରୁ କଥା ବର୍ତ୍ତମାନ ଉଠିନି। ପିଲା କହୁଛନ୍ତି, ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତାଙ୍କୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ଦିଆଯାଉ। ଏବଂ ସବୁଠୁ ବଡ଼ ଖୁସିର କଥା, ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେ ପିଲାମାନେ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ତାଙ୍କର କୌଣସି ଅସୁବିଧା ନାହିଁ। ସେ କହୁଛନ୍ତି, ଆମେ ଥରେ ତ ଦେଇଥିଲୁ ପାଠ ପଢ଼ିକି, ଏଥର ପୁଣି ଦେଇଦେବୁ, ଅଫଲାଇନ୍ ହଉ, କିଛି ଅସୁବିଧା ନାହିଁ। ତ ପିଲାଙ୍କ ମୁଖ୍ୟ ଦାବି ଅଛି ଯେ ଏକ୍ଜାମ୍କୁ ଆଉ ଥରେ ଅଫଲାଇନ୍ରେ କରାଯାଉ। ଏହା ପ୍ରଥମ ଏବଂ ମୁଖ୍ୟ ଦାବି। ଏବଂ ଦ୍ୱିତୀୟ ଦାବି ଅଛି, ଯେଉଁ ଦୁର୍ନୀତି ହେଇଛି, ଏଇ ଦୁର୍ନୀତି ବିରୋଧରେ ଗୋଟେ କମିଟି ଗଠନ କରାଯାଉ, ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ଗଠନ କରାଯାଉ ସରକାରଙ୍କ ଦ୍ୱାରା। OSSCର ଇଣ୍ଟରନାଲ୍ ଇନକ୍ୱାରିର ଯେଉଁ ରିପୋର୍ଟ, ତାକୁ ପିଲା ମାନିବା ପାଇଁ ସମ୍ପୂର୍ଣ୍ଣ ନାରାଜ ଅଛନ୍ତି। ପିଲା ଚାହୁଁଛନ୍ତି ସରକାରଙ୍କ ଦ୍ୱାରା ଗୋଟେ ନୂଆ କମିଟି ବା ଗୋଟେ ନୂଆ କମିଶନ ଗଠନ କରାଯାଉ, ସେ କମିଶନ ରିପୋର୍ଟକୁ ସର୍ବସାଧାରଣ କରାଯାଉ ଆଗାମୀ ସମୟରେ ଯେତେବେଳେ ତା'ର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେବ। ଏବଂ ଯେପର୍ଯ୍ୟନ୍ତ ଏ କମିଟିର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହୋଇନି, କୌଣସି ପ୍ରକାର ଯେଉଁ ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରିବା ପାଇଁ ଯାଉଛି, ଯେମିତି RI, ଅମିନ୍, ARIର ଅନଲାଇନ୍ ଏକ୍ଜାମିନେସନ୍ 20ରେ ହେବାକୁ ଯାଉଛି, ତାକୁ ତୁରନ୍ତ ସ୍ଥଗିତ ରଖାଯାଉ। ଯେପର୍ଯ୍ୟନ୍ତ ଏ କମିଶନର ବା ଏ କମିଟିର ରିପୋର୍ଟ ସାମ୍ନାକୁ ଆସିନି, ତ ସେ ପର୍ଯ୍ୟନ୍ତ ଯେତେ ସାରା ଏକ୍ଜାମ୍ ଆଗକୁ କରିବା ପାଇଁ ଯାଉଛି, ବର୍ତ୍ତମାନ ସବୁଠୁ ପ୍ରଥମ ଅଛି RI, ଅମିନ୍, ARI, ତ ସବୁ ଏକ୍ଜାମ୍ ବର୍ତ୍ତମାନ ପୋଷ୍ଟପୋନ୍ କରିଦେଉ ବା ଯେଉଁ RI, ଅମିନ୍, ARIର ଏକ୍ଜାମ୍ ହେବ, ତାକୁ ମଧ୍ୟ ପୋଷ୍ଟପୋନ୍ କରିଦେଉ ବା ସ୍ଥଗିତ ରଖିଦେଉ। ବର୍ତ୍ତମାନ ସୁଦ୍ଧା ଯେହେତୁ ଗୋଟିଏ ଏକ୍ଜାମ୍ ଯାହା ଅଫଲାଇନ୍ ହୋଇଥାନ୍ତା, ଅନଲାଇନ୍ କରାଗଲା, ତାପରେ ସେଥିରେ ଏତେ ଦୁର୍ନୀତିର ଗନ୍ଧ ବାହାରିଲେ ପିଲା ଏବଂ କହିଲେ ଯେ ଏତେ ଦୁର୍ନୀତି ହେଇଛି, ପ୍ରମାଣ ଗଦା ଗଦା ପ୍ରମାଣ ଆଣିଦେଲେ। ତ ଠିକ୍ ସେହିପରି ଭାବରେ RIରେ ବି ହେବନି ବୋଲି କ'ଣ ମାନେ ଅଛି? ତ ପ୍ରଥମେ ସେ କମିଶନ ବା ସେ କମିଟି ଯେ ତିଆରି ହେବ, ତାର ରିପୋର୍ଟ ଆସିଯାଉ, ତାଙ୍କୁ କ୍ଲିନ୍ ଚିଟ୍ ମିଳିଯାଉ SSSCକୁ, ତାପରେ ଯେ ପିଲା ରାଜି ହେବେ କି ହଁ, ଠିକ୍ ଅଛି, ଏଥର ଏକ୍ଜାମ୍ ହଉ। ଏବଂ କିଛି ଏମିତି ବି ପିଲା ଅଛନ୍ତି, ବହୁତ ଏମିତି ପିଲା ଅଛନ୍ତି, ଯେଉଁମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଉଛନ୍ତି ପିଲାଙ୍କ ଭିତରେ ଏବଂ କହୁଛନ୍ତି ଯେ ତୁମ 5-10 ଜଣ ଚାହିଁଲେ କ'ଣ ହେବ, ତୁମେ 300-400 ପିଲା ଚାହିଁଲେ କ'ଣ ହେବ, ରାଜ୍ୟ ସାରା ପିଲା ଚାହିଁବା ଦରକାର। ତ ସବୁ ପିଲା ଆସିପାରିବେ ତା ସମ୍ଭବ ନୁହେଁ। ଏକ୍ଜାମ୍ ପାଇଁ ତ ପକେଇଥିଲେ 4 ଲକ୍ଷ, 4.5 ଲକ୍ଷ ପିଲା, କିନ୍ତୁ ଏକ୍ଜାମ୍ ଦେଲେ କେତେ? 2.5 ଲକ୍ଷ ପିଲା। ତ ଯେଉଁଠି ପିଲା ଅଧା ପିଲା ଏକ୍ଜାମ୍ ବି ଦେଉନାହାନ୍ତି, ଆପଣମାନେ କେମିତି କହୁଛନ୍ତି ସେଠି ବହୁ ସଂଖ୍ୟ ଲକ୍ଷ ଲକ୍ଷ ପିଲା ଆସି ନିଜ ଦାବି ଶୁଣେଇବେ? ତା ସମ୍ଭବପର ହୁଏନି କେବେ। ତ ଯେଉଁମାନଙ୍କୁ ସତରେ କଷ୍ଟ ହେଇଛି, ଆପଣ ବର୍ତ୍ତମାନ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ, ପିଲାମାନେ କାନ୍ଦୁଛନ୍ତି ମିଡ଼ିଆ ଆଗରେ କି ଆମ ସହ ଅନ୍ୟାୟ ହେଇଛି। ଏବଂ ସବୁଠୁ ଖୁସିର କଥା, ପିଲାଙ୍କ ଏତେ ବଡ଼ ଦାବି ବର୍ତ୍ତମାନ ବିଧାନସଭାରେ ବି ପହଞ୍ଚି ସାରିଲାଣି। ସରକାର ଏ ବିଷୟରେ ସଚେତନ ଅଛନ୍ତି, ତାଙ୍କ ନିଜ ଦଳ ବି ଏ ବିଷୟ ଜାଣିଛି। ତ ବର୍ତ୍ତମାନ କଥା ହେଉଛି ଏଇଆ, ପିଲା ଆଜି ଯେଉଁ ଯାଉଛନ୍ତି ଦାବି ନେଇକି ରାଜ୍ୟ ସଭାପତି, ଦାବି କିପରି ଗ୍ରହଣ କରୁଛନ୍ତି ଏବଂ ଏହା ପରେ ରାଜ୍ୟ ସରକାର ଏଇ ଜିନିଷକୁ କେଉଁ ବିଭାଗରେ ଦେଖୁଛନ୍ତି ଏବଂ ବିଜେପି ଦଳ କିପରି ଚାପ ପକାଇ ପାରୁଛି, ତାହା ଦେଖିବା କଥା ରହିଲା। ସେସବୁ ଅପଡ଼େଟ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ ଆମେ ଆପଣଙ୍କୁ ଜଣାଇବୁ। ଆଉ ପୂର୍ବରୁ ଆମେ ଆମ ତରଫରୁ ଯାହା ଯାହା ଆମେ ଆପଣଙ୍କୁ ଜଣାଇଛୁ, ତାହା ସମ୍ପୂର୍ଣ୍ଣ ସଠିକ୍ ଥିଲା ଏବଂ ଆଗାମୀ ସମୟରେ ବି ଆମେ ଆପଣଙ୍କୁ ସଠିକ୍ ହିଁ ଜଣାଇବୁ। ତ ସେଥିପାଇଁ ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜିର ମିଟିଂ ପରେ କ'ଣ ହେବ, ତାର ଡିଟେଲ୍ସ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ। ଭିଡ଼ିଓ ବର୍ତ୍ତମାନ ଯାଏଁ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦେବେ। ଜୟ ଜଗନ୍ନାଥ।